ରାଗିକି ଖପା ହେଲେ ଧୋନି ଦେଇଦେଲେ ଲାଷ୍ଟ ୱାର୍ନିଂ। କହିଲେ ଛାଡ଼ିଦେବି ଅଧିନାୟକତ୍ୱ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚାଞ୍ଚଲ୍ୟକର ବୟାନ ଶୁଣିବାକୁ ମିଳିଛି ମହେନ୍ଦ୍ର ସିଂ ଧୋନିଙ୍କ। ସିଏସ୍କେର ବୋଲର ମାନଙ୍କର ଖରାପ ପ୍ରଦର୍ଶନରେ ଅତିଷ୍ଠ ହୋଇ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଏମିତି କିଛି ମନ୍ତବ୍ୟ ରଖିଛନ୍ତି। ଚଳିତ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷ ମ୍ୟାଚଟିକୁ ଚେନ୍ନାଇ ସୁପର କିଙ୍ଗ 12 ରନରେ ନିଜ ନାମରେ କରିନେଇଥିଲେ ସୁଦ୍ଧା ଦ୍ରୁତ ବୋଲର ମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ମଧ୍ୟରେ ନିଜର 7 କୋଟି ୱିକେଟ୍ ହରାଇ 217 ରନ୍ ସଂଗ୍ରହ କରିପାରିଥିଲା। 218 ରନ୍ ଟାର୍ଗେଟକୁ ପିଛା କରି ଲକ୍ଷ୍ନୌ ସୁପର ଜାୟାଣ୍ଟ 206 ରନ୍ ସଂଗ୍ରହ କରିପାରିଥିଲା ଏବଂ ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚଟିକୁ ନିଜ ନାମରେ କରିନେଇ। କିନ୍ତୁ ଏହି ମ୍ୟାଚରେ ସିଏସ୍କେର ଦ୍ରୁତ ବୋଲର ମାନେ ବେପରୁଆ ଢଙ୍ଗରେ ବୋଲିଂ କରି ବହୁ ରନ୍ ବ୍ୟୟ କରିଥିଲେ। ତନ୍ମଧ୍ୟରୁ ଦୀପକ ଚହର ଯିଏକି ନିର୍ଦ୍ଧାରିତ 4 ଓଭର ମଧ୍ୟରେ 55 ରନ୍ ବ୍ୟୟ କରିଥିଲେ ଏବଂ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳୁଥିବା ତୁଷାର ଦେଶପାଣ୍ଡେ ଦିଶାହୀନ ବୋଲିଂ କରି 45 ରନ୍ ବ୍ୟୟ କରିଥିଲେ। ଏହି ମ୍ୟାଚଟିକୁ ଚେନ୍ନାଇ ସୁପର କିଙ୍ଗ ନିଜ ନାମରେ କରିନେଇଥିଲେ ସୁଦ୍ଧା ଦ୍ରୁତ ବୋଲର ମାନଙ୍କ ପ୍ରଦର୍ଶନରେ ମହେନ୍ଦ୍ର ସିଂ ଧୋନି ଖୁସି ନଥିବା ଜଣାପଡୁଥିଲେ। ଏପରିକି ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ସମୟରେ ଧୋନିଙ୍କୁ ଦ୍ରୁତ ବୋଲିଂ ବିଷୟରେ ପଚାରିବାରୁ ସେ ଏମିତି କିଛି ବୟାନ ଦ୍ରୁତ ବୋଲର ମାନଙ୍କୁ ନିଜର ବୋଲିଂରେ ବହୁତ କାମ କରିବାକୁ ପଡିବ। ଏପରିକି ୱାଇଡ୍ ଓ ନୋ ବଲରେ ମଧ୍ୟ ସୁଧାର ଆଣିବାକୁ ପଡିବ ଏବଂ ଏପରି ଯଦି ସେମାନେ ନ କରନ୍ତି ତେବେ ସେମାନଙ୍କୁ ଅନ୍ୟ କ୍ୟାପ୍ଟେନ୍ ଅଣ୍ଡରରେ ଖେଳିବାକୁ ପଡିବ ବୋଲି ୱାର୍ନିଂ ଦେଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି।